ଯାଇଥିଲେ ଯିଏକି ରହିଛନ୍ତି ଭାଗ୍ୟଶାଳୀ ବିଜେତା ଯେଉଁମାନେ ରହିଛନ୍ତି ଆମେ କହି ରଖିବୁ ଯେ ଖିମ୍ଚି ଏବଂ ଅର୍ଗସ୍ର ମିଳିତ ସହଯୋଗରେ ଇଏ ପ୍ରୟାସ କରାଯାଇଥିଲା ଏବଂ ଯେଉଁଥିରେ କି ଗୋଟିଏ ପ୍ରଶ୍ନ ରହିଥିଲା ଏବଂ ପ୍ରଶ୍ନର ଉତ୍ତର ରହିଥିଲା ଜଗନ୍ନାଥଙ୍କ ପ୍ରଶ୍ନ ପଚରା ଯାଇଥିଲା ଏବଂ ଯେଉଁଥିରେ ଉତ୍ତର ଦେଇଥିଲେ ରୋଜାଲିନ୍ଙ୍କର ଯିଏକି ୱିନର ହୋଇଥିଲେ ବା ଭାଗ୍ୟଶାଳୀ ବିଜେତା ହୋଇଥିଲେ ଆମେ କହିପାରିବା ଯେ ରୋଜାଲିନ୍ଙ୍କର କିନ୍ତୁ ରୋଜାଲିନ୍ଙ୍କର ଯେହେତୁ ଦିଲ୍ଲୀରେ ରହୁଛନ୍ତି ତାଙ୍କ ନିକଟକୁ ତ ଆମେ ଯାଇପାରିନାହୁଁ କିନ୍ତୁ ତାଙ୍କର ଯିଏ ବେଷ୍ଟ ଫ୍ରେଣ୍ଡ ରହିଛନ୍ତି ବା ତାଙ୍କର ଖୁବ୍ ଅନେକ ବର୍ଷ ତଳୁ ଯିଏ ତାଙ୍କର ସାଙ୍ଗ ରହିଛନ୍ତି ତାଙ୍କ ନିକଟରେ ଆମେ ଆସି ପହଞ୍ଚିଛୁ ଯିଏକି ଭୁବନେଶ୍ୱରରେ ରୁହନ୍ତି ଏବଂ ତାଙ୍କ ସହିତ ଆମେ ସାକ୍ଷାତ କରିବା ଏବଂ ତାଙ୍କୁ ମଧ୍ୟ ସେହି ଗିଫ୍ଟକୁ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ ପ୍ରଥମେ ତାଙ୍କ ସହିତ ଟିକେ ଆଲୋଚନା କରିବା ତାପରେ ଆମେ ପ୍ରଦାନ କରିବାକୁ ଚାହିଁବୁ ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍କୁ ରୋଜାଲିନ୍ ମ୍ୟାଡ଼ାମ ୱିନର ହୋଇଛନ୍ତି ତ ଫାଷ୍ଟ ମୁଁ ଜାଣିବାକୁ ଚାହିଁବି ଆପଣଙ୍କର ତାଙ୍କ ଫ୍ରେଣ୍ଡସିପ୍ ଆମର 9 ଇୟର୍ସ ହୋଇଗଲାଣି ହଁ ମୁଁ ବି ଦିଲ୍ଲୀରେ ରହେ ତାଙ୍କ ପୁଅ ମୋ ଝିଅ ଦୁଇ ଜଣ ଯାକ ସେମ୍ ସ୍କୁଲରେ ପଢ଼ନ୍ତି ତ ରୋଜାଲିନ୍ ମ୍ୟାଡ଼ାମ ଯିଏ ରହିଥିଲେ ଯିଏକି ରୋଜାଲିନ୍ ମ୍ୟାଡ଼ାମ କ୍ୱେଶ୍ଚନ୍ ରହିଥିଲା ବା ଅର୍ଗସ୍ ଆଉ ଖିମ୍ଜି ତରଫରୁ ଯେଉଁ ପ୍ରଶ୍ନ ପଚରା ଯାଇଥିଲା ଏବଂ ତାର ଉତ୍ତର ଦେଇଥିଲେ ଉତ୍ତର ଦେବା ପରେ ସିଏ ବିଜେତା ହେଉଛନ୍ତି ବା ଭାଗ୍ୟଶାଳୀ ବିଜେତା ହେଉଛନ୍ତି ଆପଣଙ୍କୁ କେମିତି ଲାଗୁଛି ମୋତେ ବହୁତ ଖୁସି ଲାଗୁଛି ମୋ ସାଙ୍ଗ ଯିଏ ମାନେ ମୋର କ୍ଲୋଜ୍ ଫ୍ରେଣ୍ଡ ବେଷ୍ଟ ଫ୍ରେଣ୍ଡ ବହୁତ ଆମେ କ୍ଲୋଜ୍ ଦୁଇ ଜଣ ତେଣୁ ମୋତେ ଆଜି ବହୁତ ଖୁସି ଲାଗୁଛି ସିଏ ୱିନର୍ ହୋଇଛନ୍ତି ଓକେ ଆଜି ତ ଆମେ ତାଙ୍କୁ ଗିଫ୍ଟ ଦେଇପାରୁନାହୁଁ ବା ଯେଉଁ ସେ ଯେହେତୁ ଯେଉଁ ୱିନର ରହିଛନ୍ତି ବା ୱିନରଙ୍କ ପାଇଁ ଆମେ ପହଞ୍ଚାଇ ପାରୁନାହୁଁ କିନ୍ତୁ ତାଙ୍କ ଫ୍ରେଣ୍ଡଙ୍କ ମାଧ୍ୟମରେ ଆମେ ପହଞ୍ଚାଇବାକୁ ଚାହିଁବୁ ତ ମ୍ୟାଡ଼ାମ ଆପଣ ଦିଲ୍ଲୀ କେବେ କ'ଣ ଯାଉଛନ୍ତି ମୁଁ ଦିଲ୍ଲୀ ଜାନୁଆରୀ ନହେଲେ ଫେବୃଆରୀରେ ଯିବି ଏବେ ତ କୋଭିଡ୍ ପାଇଁ ଯାଇପାରୁନୁ ତେଣୁ ଆମେ ସେଇଠି ରହୁ ଦିଲ୍ଲୀରେ ଏବେ ପ୍ଲାନିଂ କରି ଯିବୁ ଆଉ ତ ଡେଫିନେଟଲି ଆପଣ ଯେତେବେଳେ ବି ଯିବେ ଆମେ ଚାହିଁବୁ କି ଯେ ଆମ ତରଫରୁ ଯେଉଁ ଗିଫ୍ଟ ଦିଆଯାଉଛି ଆପଣ ନେଇ ତାଙ୍କୁ ପହଞ୍ଚାଇବା ତାଙ୍କ ନିକଟରେ ବା ରୋଜାଲିନ୍ ମ୍ୟାଡ଼ାମଙ୍କ ପାଖରେ ନେଇ ପହଞ୍ଚାଇବେ ତ ଇଏ ରହିଛି ଯେଉଁ ଗୋଲ୍ଡ କଏନ୍ ଜିତିବାର ରହିଥିଲା ବା ଯିଏ ବିଜେତା ରହିଥିଲେ ରୋଜାଲିନ୍ଙ୍କରଙ୍କ ପାଇଁ ଏବଂ ଆପଣ ତାକୁ ଆଜି ଗ୍ରହଣ କରୁଛନ୍ତି ଟିକେ ଦର୍ଶକଙ୍କୁ ଦେଖାଇବେ କ'ଣ ରହିଛି ଭଲ ଲାଗୁଛି ଖୁସି ଲାଗୁଛି ମୋ ଫ୍ରେଣ୍ଡ ଆଜି ୱିନର ହୋଇଛି ତେଣୁ ଏ ଜିନିଷ ତା ପାଇଁ ହଜବେଣ୍ଡଙ୍କ ସହିତ କାଲି ପଠାଇ ଦେଉଛି ସେ ଦେଖିଲେ ଆହୁରି ବହୁତ ଖୁସି ହେଇଯିବ ଆଜ୍ଞା ରୋଜାଲିନ୍ ମ୍ୟାଡ଼ାମ ଆମକୁ ବି ଯଦି ଟିଭିରେ ଏବେ ଦେଖୁଥିବେ ତ ବୋଧ ହୁଏ ଖୁସି ଯଦି ବିଲକୁଲ ରୋଜାଲିନ୍ ମ୍ୟାଡ଼ାମ ଆପଣଙ୍କ ଗିଫ୍ଟ ତ ପହଞ୍ଚି ସାରିଛି ଆଉ କିଛି ସମୟ ବା ଆଉ କିଛି ଦିନ ପରେ ହିଁ ଆପଣଙ୍କ ନିକଟରେ ପହଞ୍ଚିଯିବ ତ ଟିକେ ରିକ୍ୱେଷ୍ଟ କରିବି ମ୍ୟାଡ଼ାମ ବିଲକୁଲ ବିଲକୁଲ ତ ରୋଜାଲିନ୍ ମ୍ୟାଡ଼ାମ ଯଦି ବି ଦେଖିପାରୁଥିବେ ଆମକୁ ଏବେ ଟିଭିରେ ଯଦି ବି ଦେଖୁଛନ୍ତି ତ ଦେଖନ୍ତୁ ଇଏ ରହିଛି ଆପଣଙ୍କର ଗୋଲ୍ଡ କଏନ୍ ବା ଯେଉଁ ପ୍ରଶ୍ନ ରହିଥିଲା ବା ପ୍ରଶ୍ନର ଉତ୍ତର ଆପଣ ଦେଇଛନ୍ତି ଆଉ ବିଜେତା ହୋଇଛନ୍ତି ଯେଉଁଥିପାଇଁ କି ବିଜେତାଙ୍କ ପାଇଁ ଇଏ ରହିଛି ଗୋଲ୍ଡ କଏନ୍ ତ ଶେଷ ପ୍ରଶ୍ନ ରହିବ ଯେହେତୁ ଅର୍ଗସ୍ ଆପଣ ଦେଖନ୍ତି କି ନାହିଁ ହଁ ମୁଁ ଦେଖୁଛି ଆଗରୁ ଦେଖୁଥିଲେ କି ନା ଏବେ ଦେଖୁଛନ୍ତି ନାହିଁ ଏବେ ଦେଖୁଛି ମୋ ସାଙ୍ଗ ଫ୍ରେଣ୍ଡ କହିଲା ପରେ ରୋଜାଲିନ୍ଙ୍କ ତାପରେ ମୁଁ ଦେଖିବା ଷ୍ଟାର୍ଟ କରୁଛି ଆଉ ମୋତେ ବହୁତ ଭଲ ଲାଗୁଛି ଓକେ ଅର୍ଗସ୍ ଏତେ ତ ନ୍ୟୁଜ୍ ଚ୍ୟାନେଲ୍ ଅଛି ଆପଣ ଜାଣିଥିବେ ଓଡ଼ିଶାରେ ଅନେକ ଗୁଡ଼ିଏ ଚ୍ୟାନେଲ୍ ଅଛି ଅର୍ଗସ୍କୁ କାହିଁକି ଦେଖୁଛନ୍ତି ଅର୍ଗସ୍କୁ କାହିଁକି ଭଲ ପାଇବେ ବୋଲି ଭାବୁଛନ୍ତି ନାଇଁ ମୋତେ ଦେଖିଲା ପରେ ଯେତେବେଳେ ମୋତେ ଫ୍ରେଣ୍ଡ କହିଲେ ଏମିତି ଆମେ ପ୍ରାଇଜ୍ ନେଉଛୁ ବହୁତ ଭଲ ନ୍ୟୁଜ୍ ଅଛି ତା ଭିତରେ ଦେଖିପାରିବ ତେଣୁ ମୋତେ ବହୁତ ଭଲ ଲାଗିଲା ଯେତେବେଳେ ମୁଁ ଡେ ୱାନ୍ରେ ଷ୍ଟାର୍ଟ କଲି ଦେଖିବା ମୋତେ ବହୁତ ଭଲ ଲାଗିଲା ସେଥିପାଇଁ ମୁଁ ଦେଖିବା ଷ୍ଟାର୍ଟ କଲି ଓକେ ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାଡ଼ାମ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେମିତିକି ଆଜି ମଧ୍ୟ ଯେହେତୁ ଆଜି ସୁନାବେଶ ଅଛି ବା ମହାପ୍ରଭୁଙ୍କର ଆଜି ଦୁର୍ଲଭ ବେଶ ରହିଛି ଦୁର୍ଲଭ ବେଶ ଭିତରେ ଅର୍ଗସ୍ ପକ୍ଷରୁ ମଧ୍ୟ ଆଜି ବି ଏ ନିଆରା ପ୍ରୟାସ ରହିଛି ଖିମ୍ଜି ଏବଂ ଅର୍ଗସ୍ର ମିଳିତ ସହଯୋଗରେ ଆଜି ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ରହିଛି ବା ଯିଏ ଭାଗ୍ୟଶାଳୀ ବିଜେତା ରହିବେ ତାଙ୍କୁ ବି ମଧ୍ୟ ଆଜି ଗୋଲ୍ଡ କଏନ୍ ମିଳିବ ଏବଂ ପ୍ରଶ୍ନ ମଧ୍ୟ ରଖୁଛନ୍ତି ମୋ ସହଯୋଗୀ ନିର୍ମା ମଧ୍ୟ ରହିଛନ୍ତି ପ୍ରଶ୍ନ ଆପଣଙ୍କ ନିକଟରେ ରଖୁଛନ୍ତି ଦର୍ଶକଙ୍କୁ ମୁଁ ପୁଣି ଥରେ କହି ରଖିବି ଯେ ଯେଉଁମାନେ ବି ଭାଗ୍ୟଶାଳୀ ବିଜେତା ହେବେ ସେମାନଙ୍କ ନିକଟରେ ଆମେ ନେଇ ପହଞ୍ଚାଇବୁ ଗୋଲ୍ଡ କଏନ୍ ଏବଂ ଆମର ଇଏ ପ୍ରୟାସ ଆଜି ବି ଜାରି ରହିଛି ସୁନାବେଶ ଉପଲକ୍ଷେ ଆଜି ମଧ୍ୟ ଇଏ ପ୍ରୟାସ କରାଯାଉଛି ଆପଣ ଆଜି ଭାଗ ନେବେ କି ନାହିଁ ହଁ ନିଶ୍ଚୟ ଓକେ ଆପଣ ମଧ୍ୟ ଟିଭି ଦେଖନ୍ତୁ ଏବଂ ଯେଉଁ ବି କ୍ୱେଶ୍ଚିନ୍ ଆସୁଛି ଜଗନ୍ନାଥଙ୍କର କ୍ୱେଶ୍ଚିନ୍ର ଯେଉଁ ଆନ୍ସର୍ ରହିଛି ଆପଣ ତାକୁ ଦେବାକୁ ନିଶ୍ଚିତ ଟ୍ରାଏ କରିବେ ନିଶ୍ଚୟ ଟ୍ରାଏ କରିବେ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି ବହୁତ ଭଲ ପାଏ ଯାଇଛନ୍ତି କେବେ ରଥଯାତ୍ରା ବହୁତ ଥର ଯାଇଛି ରଥଯାତ୍ରା ସେଭଳି କୌଣସି ଅନୁଭୂତି ଅଛି ଯାହାକି ଆମ ପାଖରେ ସେୟାର କରିବେ ସେମିତି ମାନେ 2-3 ଥର ଯାଇଛି ମୁଁ ରଥଯାତ୍ରା ଦେଖିବା ପାଇଁ ଆଜ୍ଞା ବହୁତ ଭିଡ଼ରେ ମାନେ ଦୂରରୁ ତାଙ୍କୁ ଦର୍ଶନ କରିଛି ଆମର ଜଗନ୍ନାଥଜୀଙ୍କୁ ବହୁତ ଭଲ ଲାଗିଥିଲା ଦେଖିକି ଆଉ ଆଜ୍ଞା କିନ୍ତୁ କୋଭିଡ୍ ପାଇଁ ତ ଆମେ ଯାଇପାରୁନୁ ସମସ୍ତେ ଆମେ ଘରେ ରହିଛୁ 2 ବର୍ଷ ହେଲାଣି ଚଳିତ ବର୍ଷ ମଧ୍ୟ ସେୟା 2020ରେ ମଧ୍ୟ ଆମେ ସେଇ ସମାନ ଜିନିଷ ଦେଖିଥିଲୁ ଯାଇପାରୁନାହୁଁ ତ ଟିକେ ମନରେ ଦୁଃଖ ରହିଛି କି ନାହିଁ କେତେ ଆଶା ଅଛନ୍ତି ଯେ ଆମେ ନେକ୍ସଟ ଇୟର୍ ଡେଫିନେଟଲି ଅଛି ଏ ବର୍ଷ ଆମେ ଯାଇପାରିଲେନି ମାନେ ଜଗନ୍ନାଥଙ୍କୁ ଦର୍ଶନ କରି ମାନେ ସମସ୍ତେ ଯେତିକି ଆମର ଜଗନ୍ନାଥଙ୍କର ଭକ୍ତ ଅଛନ୍ତି ସମସ୍ତେ କେହି ଯାଇପାରୁନାହାନ୍ତି ତେଣୁ ବହୁତ
अफसोस तो लगुच निश्चय कि आम दर्शन कर पार नेक्स्ट इयर जिते शीघ्र कोविड सरी जाओ आम समस्त जा दर्शन कर। ओके थैंक यू सो मच मैडम। रोजालीन मैडम जी आमको टीवी देखुवे रोजालीन मैडम आपको मेनी मेनी कंग्राचुलेसन जनईबी और आज सुनावेश उपलक्षे किमची और सहित अर्गस मिलित सहयोग में आज ये प्रयास जारी रही क्वेश्चन आंसर राउंड जारी रही चाहिए ए भाग नहीं पारे सहित गोल्ड कॉइन जीति पारे नीलिमा बहुत धन्यवाद माधुरी रिटर्न प्रतिनिधि माधुरी तेरे कार्यक्रम समय छे आउ एक ब्रेक।